ହ୍ୟାଲୋ ଫ୍ରେଣ୍ଡ ନମସ୍କାର ମୁଁ କେଶବ ଗୌଡ଼ ଅର୍ଥଶାସ୍ତ୍ର ଅଧ୍ୟାପକ ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ ଏହି କ୍ଲାସ୍ରେ ଏହି କ୍ଲାସରେ ଆମେ ଦ୍ରବ୍ୟ କ'ଣ ଏବଂ ବିଭିନ୍ନ ଦ୍ରବ୍ୟ ସମ୍ବନ୍ଧରେ ବିଷୟରେ ଅଧ୍ୟୟନ କରିବା ଲାଷ୍ଟ କ୍ଲାସରେ ଆମେ ଉପଯୋଗିତା କ'ଣ ଏବଂ ଏହାର ବୈଶିଷ୍ଟ୍ୟ ସମୂହ ବିଷୟରେ ଅଧ୍ୟୟନ କରିଥିଲେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆରେ ଜଏନ୍ କରିଛନ୍ତି ସେମାନେ ଏହି ଭିଡ଼ିଓଟିକୁ ଦେଖିବା ସହ ପୂର୍ବ କ୍ଲାସର ଭିଡ଼ିଓ ଆଗ ଚ୍ୟାନେଲ ତଳେ ଥିବା ଡିସକ୍ରିପସନ୍ ବକ୍ସ ଯାଇ ଦେଖନ୍ତୁ ଯାହାକି ଇକୋନୋମିକ୍ ସବଜେକ୍ଟ ବା ଅର୍ଥଶାସ୍ତ୍ର ବିଷୟଟିକୁ ସହଜରେ ବୁଝିପାରିବେ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା ଏହା ହେଉଛି ଆମ କ୍ଲାସ୍ର ୟୁନିଟ୍ ୱାନର ଅଷ୍ଟମ କ୍ଲାସ୍ ଯାହା ତ ଦ୍ରବ୍ୟ କୋଣ ଏବଂ ଏହାର ପ୍ରକାରଭେଦ ବିଷୟରେ ଅଧ୍ୟୟନ କରିବା ଦେଖ ଆମର ୟୁନିଟ୍ ୱାନର ଅଷ୍ଟମ କ୍ଲାସ୍ ଦ୍ରବ୍ୟ କ'ଣ ଏହାର ପ୍ରକାରଭେଦ ଗୁଡ଼ିକ ଲେଖ ମିନିଙ୍ଗ୍ ଆଣ୍ଡ ଡିଫରେଣ୍ଟ ଟାଇପ୍ସ ଅଫ୍ ଗୁଡ଼ସ୍ ଆମ ଚ୍ୟାନେଲ ନାଁ ହେଲା ଓଡ଼ିଶା କ୍ଲାସ୍ ବିକୋନେସ୍ ତେଣୁ ଆମ ଚ୍ୟାନେଲ୍ରୁ ଜଏନ୍ କରନ୍ତୁ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପ୍ରଥମେ ଦ୍ରବ୍ୟ କ'ଣ ଜାଣିବା ଦ୍ରବ୍ୟ କ'ଣ ଦେଖ ଦ୍ରବ୍ୟ ବା ଗୁଡ଼ସ୍ କ'ଣ ମଣିଷ ଅଭାବ ଗୋଟେ ମିନିଟ୍ ମଣିଷ ଅଭାବ ପୂରଣ କରୁଥିବା ସମସ୍ତ ଭୌତିକ ଅଭୌତିକ ପଦ୍ଧତିକୁ ଅର୍ଥଶାସ୍ତ୍ରରେ ଦ୍ରବ୍ୟ କୁହାଯାଏ ଅର୍ଥଶାସ୍ତ୍ରରେ ମୁଖ୍ୟତଃ ମଣିଷ ଅଭାବ ମଣିଷର ଅଭାବ ପୂରଣ କରୁଥିବା ସମସ୍ତ ଭୌତିକ ଅଭୌତିକ ପଦାର୍ଥକୁ ଆମ ଅର୍ଥଶାସ୍ତ୍ରରେ ଦ୍ରବ୍ୟ କୁହାଯାଏ ଦ୍ରବ୍ୟ ମୁଖ୍ୟତଃ ମନୁଷ୍ୟର ଅଭାବ ପୂରଣ କରୁଥିବା ବା ମାନବୀୟ ଅଭାବ ପୂରଣ କରି କରୁଥିବା ସମସ୍ତ ଭୌତିକ ଅଭୌତିକ ପଦାର୍ଥକୁ ଦ୍ରବ୍ୟ କୁହାଯାଏ ତେଣୁ ଉପଯୋଗତା ଉପଯୋଗିତା ଥିବା ଯେକୌଣସି ପଦାର୍ଥ ହେଉଛି ଦ୍ରବ୍ୟ ଯେଉଁ ଯେଉଁ ଦ୍ରବ୍ୟର ଉପଯୋଗିତା ଅଛି ସେହି ଦ୍ରବ୍ୟକୁ କ'ଣ କୁହାଯାଏ ଯେକୌଣସି ପଦାର୍ଥ ହେଉଛି ଦ୍ରବ୍ୟ ତେଣୁ ଯେ ଉପଯୋଗିତା ଥିବା ଯେକୌଣସି ପଦାର୍ଥ ହେଉଛି ଦ୍ରବ୍ୟ ଉପଯୋଗିତା କହିଲେ ମୁଖ୍ୟତଃ ଦ୍ରବ୍ୟର ଏପରି ଏକ କ୍ଷମତା ଯାହା ମାନବୀୟ ଅଭାବକୁ ପୂରଣ କରିଥାଏ ସେହି କ୍ଷମତାକୁ କ'ଣ କୁହାଯାଏ ଉପଯୋଗିତା ଦ୍ରବ୍ୟର ମାନବୀୟ ଅଭାବ ମଚନକାରୀ କ୍ଷମତାକୁ ମୁଖ୍ୟତଃ ଆମେ ଉପଯୋଗିତା କୁହାଯାଏ ଯାହାକି ଆମ ପୂର୍ବ କ୍ଲାସରେ ଅଧ୍ୟୟନ କରିଥିଲେ ଦେଖ ଦ୍ରବ୍ୟ କହିଲେ ମୁଖ୍ୟତଃ ଅଭୌତିକ ଭୌତିକ ଅଭୌତିକ ଦ୍ରବ୍ୟକୁ ବୁଝାଏ ଯାହାକି से द्रव्यर उपयोगिता थरकार है ना नचे पचाअा पचा पनीपरिया गोटे द्रव्य मात्र सेठार कौन तार उपयोगिता न था तेणुताको आम एठार ग्रहण करवा नहीं जो द्रव्यर से भौतिक द्रव्य हो कि अभौतिक द्रव्य हो तार उपयोगिता दरकार्रव्य कलम बही चौकी टेलीजन इत्यादि भौतिक एवं डाक्तर सेवा ଶିକ୍ଷକଙ୍କ ପାଠପଢ଼ା ଇତ୍ୟାଦି ଭଳି ଅଭୌତିକ ପଦାର୍ଥ ଗୁଡ଼ିକ ମଧ୍ୟ ଦ୍ରବ୍ୟର ପରିସରଭୁକ୍ତ ଭୌତିକ ଦ୍ରବ୍ୟ କୁଡ଼ା ଗୁଡ଼ା ଭୌତିକ ଦ୍ରବ୍ୟ ହେଉଛି କଲମ ବହି ଚୌକି ଟେଲିଭିଜନ ଇତ୍ୟାଦି ହେଉଛି ଆମର ଭୌତିକ ଦ୍ରବ୍ୟ ଅଭୌତିକ ଦ୍ରବ୍ୟ କ'ଣ ଚିକିତ୍ସକ ଡାକ୍ତରଙ୍କ ସେବା ଶିକ୍ଷକଙ୍କ ପାଠପଢ଼ା ଭଳି ଇତ୍ୟାଦି ହେଉଛି ଆମର ଅଭୌତିକ ଦ୍ରବ୍ୟ ତେଣୁ ଭୌତିକ ଦ୍ରବ୍ୟ ଅଭୌତିକ ଦ୍ରବ୍ୟ କ'ଣ ବୁଝା ପଡ଼ିଲା ভৌতিক দ্রব্য কলে মুখ্যত ছুই বারটা দেখিপা গোটে স্থান রান্না পুজো এবং অভৌতীয় মানে কোথাও তা দেখিপারি কি তাকে স্পর্শ করে হব না তা হচ্ছে কোণ আমার অভৌতিক দ্রব্য ভৌতিক দ্রব্য ভৌতিক দ্রব্য কখন কখন কলম বহি চৌকি ইত্যাদি দ্রব্য এবং অভৌতিক দ্রব্য হচ্ছে ডাক্তার সেবা শিক্ষক পাঠপড়া ইত্যাদি ইত্যাদি হচ্ছে আমার অভৌতিক দ্রব্য তেমন ମନୁଷ୍ୟର ଅଭାବ ପୂରଣ କରୁଥିବା ସମସ୍ତ ଭୌତିକ ଅଭୌତିକ ଦ୍ରବ୍ୟକୁ ବା ଅଭୌତିକ ପଦାର୍ଥକୁ ଆମ ଦ୍ରବ୍ୟ କୁହାଯାଏ ଏବଂ ସେ ତେଣୁ ଉପଯୋଗିତା ଥିବା ଯେକୌଣସି ପଦାର୍ଥ ହେଉଛି ଆମର ଉପଯ ଦ୍ରବ୍ୟ ଉପଯୋଗିତା ଥିବା ଯେକୌଣସି ପଦାର୍ଥ ହେଉଛି ଆମର ଦ୍ରବ୍ୟ ନା ଦ୍ରବ୍ୟ କାହାକୁ କୁହାଯାଏ ମାନବୀୟ ଅଭାବ ପୂରଣ କରୁଥିବା ସମସ୍ତ ଭୌତିକ ଅଭୌତିକ ପଦାର୍ଥକୁ ମୁଖ୍ୟତଃ ଦ୍ରବ୍ୟ କୁହାଯାଏ ଏବଂ ସେ ଦ୍ରବ୍ୟର ଉପଯୋଗିତା ଥିବା ଦରକାର ভৌতিক দ্ৰব্য যথা কলম বহি চৌকি টেলিভিজন এটা অভৌতিক পদাৰ্থ যথা বা অভৌতিক দ্ৰব্য যথা ডাঙৰ সেৱা শিক্ষক পাঠ পঢ়া ইত্যাদি হ'ল আমাৰ অভৌতিক দ্ৰব্য দেখ তাৰপৰা দেখি দ্ৰব্যৰ শ্ৰেণী বিভাজন দ্ৰব্যৰ শ্ৰেণী বিভাজন দ্ৰব্য কণ জানিলে বিভিন্ন প্ৰকাৰ দ্ৰব্য কণ বা দ্ৰব্যৰ শ্ৰেণী বিভাজন ক্লাছিফিকেচন অফ গুড় দেখ দ্ৰব্য কণ জানিলে দ্ৰব্যৰ বিভিন্ন প্রকার দ্রব্য সম্বন্ধে আমি জানিবা প্রথম কম আছে এক মুক্ত দ্রব্য এবং অর্থনৈতিক দ্রব্য মুক্ত দ্রব্য এবং অর্থনৈতিক দ্রব্য দুই হোক ভৌতিক ও ভৌতিক দ্রব্য তিন দ্রব্য এবং উৎপাদক দ্রব্য দেখ ওয়ান বাই প্রথম কম আছে মুক্তদ্রব্য এবং অর্থনীতি দ্রব্য মুক্ত দ্রব্য এবং অর্থনীতি দ্রব্য এসব বিষয় যদি অধ্যয়ন করা অধ্যয়ন করা পূর্বর আম যদি আমা ভাল লাগে তেমন নিশ্চিত রূপে ভিডিওটি লাইক সেয়ার এবং কমেন্ট করতো এবং সবসক্রাইব করা ভুল এবং ভিডিওটি অধিকর অধিক সেয়ার মাত্র করু চালু আজ দেখা মুক্ত দ্রব্য কোণ এবং অর্থনৈতিক দ্রব্য কোণ দেখ মুক্তদ্রব্য যে দ্রব্য প্রকৃতির মুক্ত দান তা হচ্ছে মুক্ত দ্রব্য মুক্তদ্রব্য মুখ্যত প্রকৃতি দত্ত বা প্রকৃতির সে ଯାହା ଭଗବାନଙ୍କ ଦ୍ୱାରା ସୃଷ୍ଟି ମୁକ୍ତ ଦ୍ରବ୍ୟ କହିଲେ କ'ଣ ସେ ପ୍ରକୃତି ଦତ୍ତ ଏବଂ ଏହି ଦ୍ରବ୍ୟର ଯୋଗାଣ ଚାହିଦା ଅପେକ୍ଷା ଢେର ଅଧିକ ମୁକ୍ତ ଦ୍ରବ୍ୟର ଚାହିଦାଠାରୁ ଯୋଗାଣ ଢେର ଅଧିକ ଯେତିକି ଆମେ ଡିମାଣ୍ଡ କରିବା ତାଠାରୁ ଆମ ସପ୍ଲାଏ ଢେର ଅଧିକ ତେଣୁ ମୁକ୍ତ ଦ୍ରବ୍ୟ ଏକ ପ୍ରକୃତି ଦତ୍ତ ଏବଂ ଏହା ଦ୍ରବ୍ୟ ଯୋଗାଣ ଚାହିଦା ଅପେକ୍ଷା ଢେର ଅଧିକ ଯୋଗାଣ ଚାହିଦା ଅପେକ୍ଷା ଢେର ଅଧିକ ତେଣୁ ମୁକ୍ତ ଦ୍ରବ୍ୟର ଦ୍ରବ୍ୟ କୌଣସି ଦାମ୍ ଦେବାକୁ ପଡ଼ିନଥାଏ ମୁକ୍ତ ଦ୍ରବ୍ୟ ପାଇଁ କୌଣସି ଦାମ୍ ଦେବାକୁ ବା ତାକୁ ତାର ଦାମ୍ ଦେବାକୁ ପଡ଼ିନଥାଏ ଦେଖ ଏହି ଦ୍ରବ୍ୟ ଏହାର ଯୋଗାଣ ମଣିଷର କୌଣସି ଅବଦାନ ନଥାଏ ମୁକ୍ତ ଦ୍ରବ୍ୟ ପାଇଁ ମୁକ୍ତ ଦ୍ରବ୍ୟର ସୃଷ୍ଟି ପାଇଁ ମନୁଷ୍ୟର କୌଣସି ଅବଦାନ ନଥାଏ ଯଥା ଜଳ ବାୟୁ ସୂର୍ଯ୍ୟ କିରଣ ନଦୀ କୂଳର ପାଣି ମରୁଭୂମିର ବାଲି ଇତ୍ୟାଦି ହେଉଛି ମୁକ୍ତ ଦ୍ରବ୍ୟ ଏହା ଏହାର କେବଳ କେବଳ ବ୍ୟବହାରିକ ମୂଲ୍ୟ ଥାଏ ମୁକ୍ତ ଦ୍ରବ୍ୟ ଏକ ପ୍ରକୃତି ଦତ୍ତ ଏବଂ ଏହାର ଦ୍ରବ୍ୟର ଚାହିଦା ଯୋଗାଣ ଚାହିଦା ଅପେକ୍ଷା ଢେର ଅଧିକ ଚାହିଦାଠାରୁ ଯୋଗାଣ ଅଧିକ ତେଣୁ ଏହାର ମୁକ୍ତ ଦେବାକୁ ତାକୁ ତେଣୁ ମୁକ୍ତ ଦ୍ରବ୍ୟକୁ କୌଣସି ଦାମ୍ ଦେବାକୁ ପଡ଼ିନଥାଏ ଏବଂ ଏହାର ଏଥିପାଇଁ ମୁକ୍ତ ଦ୍ରବ୍ୟର ସୃଷ୍ଟି ପାଇଁ କୌଣସି ମନୁଷ୍ୟର ଅବଦାନ ନଥାଏ ମୁକ୍ତ ଦ୍ରବ୍ୟ କ'ଣ କ'ଣ ଜଳବାୟୁ ସୂର୍ଯ୍ୟ କିରଣ ନଦୀ ନଦୀକୂଳର ପାଣି ମରୁଭୂମିର ବାଲି ଇତ୍ୟାଦି ହେଉଛି ମୁକ୍ତ ଦ୍ରବ୍ୟ ଏବଂ ମୁକ୍ତ ଦ୍ରବ୍ୟର କେବଳ ବ୍ୟବହାରିକ ମୂଲ୍ୟ ହିଁ ଥାଏ ତା ଦେଖି ଅର୍ଥନୀତି ଦ୍ରବ୍ୟ ଅର୍ଥନୀତି ଦ୍ରବ୍ୟ କ'ଣ ଦେଖ ଅର୍ଥନୀତି ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ ସୀମିତ ଅର୍ଥନୀତି ଦ୍ରବ୍ୟରେ ଯୋଗାଣ ଚାହିଦା ତୁଳନାରେ ସୀମିତ ଚାହିଦା ଠାରୁ ଯୋଗାଣ ଏଠାରେ ଅଳ୍ପ ବା ସୀମିତ କେଉଁ ଦ୍ରବ୍ୟର ଅର୍ଥନୀତି ଦ୍ରବ୍ୟର यार उत्पादन क्षेत्र में मनीष अवदान रही अर्थनी द्रव्यर उत्पादन क्षेत्र में मनीष अवदान रही स्वल्पता दृष्टि अर्थनीति द्रव्यपे उपभोक्ता को दाम, दाम को है अर्थनीति द्रव्य को दाम दे पड़ता है मात्र मुक्त द्रव्यपाई कौन दाम देख ना तेणु अर्थन द्रव्य उभय व्यवहारिक मूल्य और विनिमय मूल्य रही तेणु अर्थनीति द्रव्यर उभय व्यवहारिक मूल्य और विनिमय मूल्य थाए मात्र मुक्त द्रव्य केवल व्यवहारिक मूल्य अर्थनीति द्रव्यर ଉଭୟ ବ୍ୟବହାରିକ ମୂଲ୍ୟ ଏବଂ ବିନିମୟ ମୂଲ୍ୟ ରହିଛି ଆମ ଚାରିପଟେ ସମସ୍ତ ଥିବା ସମସ୍ତ ଦ୍ରବ୍ୟ ଦ୍ରବ୍ୟ ଯେଉଁଥିପାଇଁ ଆମେ ଦାମ୍ ଦେଉଛନ୍ତି ସେଗୁଡ଼ିକ ହେଉଛି ଆମର ଅର୍ଥନୈତିକ ଦ୍ରବ୍ୟ ଯଥା କଲମ ବହି ପୋଷାକ ସାଇକେଲ ଗୃହ ଖାଦ୍ୟ ସାମଗ୍ରୀ ଇତ୍ୟାଦି ହେଉଛି ଆମର ଅର୍ଥନୈତିକ ଦ୍ରବ୍ୟ ଯେଉଁ ଆମ ଯେଉଁ ଚାରିପାଖ ଯେଉଁ ଚାରିପଟେ ଥିବା ସମସ୍ତ ଦ୍ରବ୍ୟ ଯେଉଁଥିପାଇଁ ଆମେ ଦାମ୍ ଦେବାକୁ ପଡ଼ିଥାଏ ତାହା ହେଉଛି ଆମର ଅର୍ଥନୈତିକ ଦ୍ରବ୍ୟ ଯଥା କଲମ ବହି ପୋଷାକ ସାଇକେଲ ଗୃହ ଖାଦ୍ୟ ଇତ୍ୟାଦି ହେଉଛି ଆମର ଅର୍ଥନୀତି ଦ୍ରବ୍ୟ ଚାଲନ୍ତୁ ଦେଖିବା ଅର୍ଥନୀତି ଦ୍ରବ୍ୟ ଏବଂ ମୁକ୍ତ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କଣ ଅଛି ଦେଖ ମୁକ୍ତ ଦ୍ରବ୍ୟ ଏବଂ ଅର୍ଥନୀତି ଦ୍ରବ୍ୟ ମଧ୍ୟ ପାର୍ଥକ୍ୟ କଣ ମୁକ୍ତ ଦ୍ରବ୍ୟ ଏକ ପ୍ରକୃତି ଦତ୍ତ କିନ୍ତୁ ଅର୍ଥନୀତି ଦ୍ରବ୍ୟ ଏକ ମନୁଷ୍ୟକୃତ ମୁକ୍ତ ଦ୍ରବ୍ୟ ଏକ ପ୍ରକୃତି ଦତ୍ତ କିନ୍ତୁ ଅର୍ଥନୀତି ଦ୍ରବ୍ୟ ଏକ ମନୁଷ୍ୟକୃତ ଦୁଇ ନମ୍ବର ପଏଣ୍ଟ କ'ଣ ମୁକ୍ତ ଦ୍ରବ୍ୟର ଯୋଗାଣ ଚାହିଦାଠାରୁ ଅଧିକ ମୁକ୍ତ ଦ୍ରବ୍ୟରେ ଚାହିଦାଠାରୁ ଯୋଗାଣ ଢେର ଅଧିକ ତେଣୁ ଏହାର ପ୍ରାଚୁର୍ଯ୍ୟତା ଥାଏ ହେଲା ମୁକ୍ତ ଦ୍ରବ୍ୟର କ'ଣ ଥାଏ ପ୍ରାଚୁର୍ଯ୍ୟତା ଥାଏ କାରଣ ଆମେ ଯେତିକି ଚାହିଦା କରିବା ବା ଯେତିକି ଡିମାଣ୍ଡ କରିବା ତାଠାରୁ ଆମର ସପ୍ଲାଏ ଢେର ଅଧିକ ତେଣୁ ଏଠାର ପ୍ରାଚୁର୍ଯ୍ୟତା ଥାଏ କାହାର ମୁକ୍ତ ଦ୍ରବ୍ୟର ଅନ୍ୟପକ୍ଷରେ ଅର୍ଥନୀତି ଦ୍ରବ୍ୟର ଅନ୍ୟପକ୍ଷରେ ଅନ୍ୟପକ୍ଷରେ ଅର୍ଥନୀତି ଦ୍ରବ୍ୟର ଚାହିଦା ଯୋଗାଣଠାରୁ ଅଧିକ ଥିବା ହୋଇଥିବାରୁ

মুক্ত দ্রব্য যোগাণ চাহিদা ঠারু অধিক অর্থন অর্থনীতি দ্রব্য চাহিদা যোগাণ অধিক এবং মুক্ত দ্রব্য প্রাচুর্যতা থাকে এবং অর্থনীতি দ্রব্য স্বল্পতা থাকে তা তো তিন নম্বর পয়েন্ট দেখা মুক্ত দ্রব্য লাভপ্রাই কোণ দাম দেওয়া পড়ে মুক্ত দ্ৰব্যক কৌশি দাম দেওয়া পড়িন থাকে কিন্তু অর্থনীতি দ্রব্য দাম দেওয়া পড়ে থাকে মুক্ত দ্রব্য দাম দেওয়া পড়ন থাকে অর্থনীতি দ্রব্যপড়ি থাকে এবং চার নম্বর পয়েন্ট হোচি মুক্ত দ্রব্যের ব্যবহারিক মূল্য থাকলে এবং অর্থনীতি দ্রব্যের উভয় ব্যবহারিক মূল্য এবং বিময় মূল্য থাকে মুক্ত দ্রব্যর কেবল ব্যবহারিক মূল্য থাকলে অর্থনীতি দ্রব্য উভয় ব্যবহারিক মূল্য এবং বিময় মূল্য থাকে এ হোক মুক্ত দ্রব্য এবং অর্থনীতি দ্রব্য মধ্যে পার্থক্য তাপরে দেখা দুই নম্বর দুই নম্বর দ্রব্য কণ ভৌতিক দ্রব্য এবং অভৌতিক দ্রব্য ভৌতিক দ্রব্য এবং অভৌতিক দ্রব্য ମ୍ୟାଟେରିଆଲ୍ ଗୁଡ଼ସ୍ ଏଣ୍ଡ ନନ୍ ମ୍ୟାଟେରିଆଲ୍ ଗୁଡ଼ସ୍ ଦେଖ ଭୌତିକ ଦ୍ରବ୍ୟ କ'ଣ ଭୌତିକ ମାନେ କ'ଣ ଯାହାକୁ ଆମେ ଦେଖିପାରିବା ଏବଂ ସ୍ପର୍ଶ କରିପାରିବା ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖିହେବ ଏବଂ ସ୍ପର୍ଶ କରିହେବ ସେଗୁଡ଼ିକ ହେଉଛି ଭୌତିକ ଦ୍ରବ୍ୟ ଏହି ଦ୍ରବ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ ଆକାର ଥାଏ ଭୌତିକ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ଥାଏ ଯଥା କଲମ ବହି ଚୌକି ଘଣ୍ଟା ଟେଲିଭିଜନ ଇତ୍ୟାଦି ସମସ୍ତ ଦୃଶ୍ୟମାନ ପଦାର୍ଥ ହୋଇଥିବାରୁ ଏହାଗୁଡ଼ିକ ଭୌତିକ ଦ୍ରବ୍ୟର ଉଦାହରଣ ଭୌତିକ ଦ୍ରବ୍ୟକୁ ଆମେ ଦେଖିପାରିବା ଛୁଇଁ ପାରିବା ହେଲା ଏବଂ ଭୌତିକ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ଥାଏ ଯଥା କଲମ ବହି ଚୌକି ଘଣ୍ଟା ଟେଲିଭିଜନ ଇତ୍ୟାଦି ଭୌତିକ ଦ୍ରବ୍ୟର ଗୋଟେ ଗୋଟେ ଉଦାହରଣ ତାପରେ ଦେଖି ଅଭୌତିକ ଦ୍ରବ୍ୟ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖିବା ଏବଂ ଶ୍ୱାସ କରିବା ସମ୍ଭବ ନୁହେଁ ସେଗୁଡ଼ିକ ହେଉଛି ଅଭୌତିକ ଦ୍ରବ୍ୟ ଯେଉଁ ଦ୍ରବ୍ୟ ଗୁଡ଼ିକ ଦେଖିପାରିବା ନାହିଁ କି କୌଣସି ଶ୍ୱଶ ବା ଛୁଇଁ ପାରିବା ନାହିଁ ସେଗୁଡ଼ିକ କ'ଣ ଅଭୌତିକ ଦ୍ରବ୍ୟ ଏହି ଦ୍ରବ୍ୟ ଗୁଡ଼ିକ କୌଣସି ଏହି ଦ୍ରବ୍ୟ ଗୁଡ଼ିକର କୌଣସି ଆକାର ନଥିଲେ ମଧ୍ୟ ସେଗୁଡ଼ିକୁ ସ୍ଥିତି ଅନୁଭବ କରିହୁଏ ଅଭୌତିକ ଦ୍ରବ୍ୟର କୌଣସି ଆକାର ନଥିଲେ ମଧ୍ୟ ସେମାନଙ୍କର ସ୍ଥିତି ଅନୁଭବ କରିହୁଏ ଅଧ୍ୟାପକଙ୍କ ପାଠପଢ଼ା ଅଧ୍ୟାପକଙ୍କ ପାଠପଢ଼ା ଡାକ୍ତରଙ୍କ ଚିକିତ୍ସା ବ୍ୟବସାୟର ବ୍ୟବସାୟରେ ସୁନାମ ଇତ୍ୟାଦି ଅଭୌତିକ ଦ୍ରବ୍ୟ ଅଭୌତିକ ଦ୍ରବ୍ୟ ଯଥା ଅଧ୍ୟାପକଙ୍କ ପାଠପଢ଼ା ଡାକ୍ତରଙ୍କ ଚିକିତ୍ସା ବ୍ୟବସାୟ ସୁନାମ ଇତ୍ୟାଦି ଅଭୌତିକ ଦ୍ରବ୍ୟ ତାକୁ ଆମେ କୌଣସି ଆକାରରେ ଦର୍ଶାଇ ପାରିନ ମଧ୍ୟ ତାକୁ ମାତ୍ର ସେଗୁଡ଼ିକୁ ଆମେ ଅନୁଭବ କରିପାରୁ ଏବଂ ଅଭୌତିକ ଦ୍ରବ୍ୟ ଗୁଡ଼ିକୁ ଦେଖିପାରୁନୁ କି କୌଣସି ଛୁଇଁ ମଧ୍ୟ ପାରୁନୁ ମାତ୍ର ତାଗୁଡ଼ିକୁ ଆମେ ଅନୁଭବ କରିପାରୁ ଯଥା ଅଧ୍ୟାପକଙ୍କ ପାଠପଢ଼ା ଡାକ୍ତରଙ୍କ ଚିକିତ୍ସା ବ୍ୟବସାୟରେ ସୁନାମ ଇତ୍ୟାଦି ହେଉଛି ଅଭୌତିକ ଦ୍ରବ୍ୟ ହେଲା ତଥା ଦେଖିବା ଉପଭୋଗ ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ଏବଂ ତିନି ନମ୍ବର କ'ଣ ଉପଭୋଗ ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ ଉପଭୋଗ ମାନେ କ'ଣ ଯାହା ଆମେ କଞଜ୍ୟୁମ୍ କରୁ ବା ଉପଭୋଗ କରୁ ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବକୁ ପୂରଣ କରେ ତାହା ହେଉଛି ଉପଭୋଗ ଦ୍ରବ୍ୟ ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବ ପୂରଣ କରେ ତାହା ହେଉଛି ଉପଭୋଗ ଦ୍ରବ୍ୟ ବା ଯେଉଁ ଦ୍ରବ୍ୟ ସିଧାସଳଖ ଭାବେ ମନୁଷ୍ୟର ଅଭାବକୁ ପୂରଣ କରେ ତାହା ହେଉଛି ଆମ କ'ଣ ଉପଭୋଗ ଦ୍ରବ୍ୟ ଏହି ଦ୍ରବ୍ୟ ଉପଭୋଗ ପାଇଁ ଉଦ୍ଦିଷ୍ଟ ଉପଭୋଗ ଦ୍ରବ୍ୟ କେବଳ ଉପଭୋଗ ପାଇଁ ଉଦ୍ଦିଷ୍ଟ ଉପଭୋଗମାନେ କ'ଣ ବ୍ୟବହାର କରିବା ବା କଞ୍ୟୁମ୍ କରିବା ଖାଦ୍ୟ ବସ୍ତ୍ର ଆମେ ସବୁ କ'ଣ ଉପଭୋଗ କରୁଛେ କଲମ ବହି ଟେବୁଲ ଟେଲିଭିଜନ ଏଗୁଡ଼ିକ ଇତ୍ୟାଦି ସିଧାସଳଖ ଇତ୍ୟାଦି ସିଧାସଳଖ ଆମମାନଙ୍କ ଇଚ୍ଛା ପୂରଣ କରିବା ପାଇଁ ସକ୍ଷମ ହୋଇଥାଏ ଏଗୁଡ଼ିକ ହେଉଛି ଉପଭୋଗ ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ଏବଂ ଅଭାବ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଅଛି ଉପଭୋଗ ଦ୍ରବ୍ୟ ଏବଂ अभाव मध्य संपर्क अझ प्रत्यक्ष संपर्क अझ तेणु जो द्रव्य प्रत्यक्ष भावे मानवीय अभावको पूरण क्या ताहु आम उपभोग द्रव्य उपभोग द्रव्य खाद्य वस्त्र कलम बही टेबुल टेभिजन हौ चाहिँ आम उपभोग द्रव्य तब देख उत्पादक द्रव्य उत्पादक द्रव्य उत्पादक मान म कडक्सन ना प्रडक्सन गुड्स उत्पादन कन् ଯେଉଁ ଦ୍ରବ୍ୟ ପରୋ ପରୋକ୍ଷ ଭାବେ ମାନବୀୟ ଅଭାବକୁ ପୂରଣ କରେ ତାହା ହେଉଛି ଆମ ଉତ୍ପାଦକ ଦ୍ରବ୍ୟ ଯେଉଁ ଦ୍ରବ୍ୟ ପରୋକ୍ଷ ଭାବେ ମାନବୀୟ ଅଭାବକୁ ପୂରଣ କରେ ତାହା ହେଉଛି କ'ଣ ଉତ୍ପାଦକ ଦ୍ରବ୍ୟ ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ପୂରଣ କରେ ତାହା ହେଉଛି ଆମ ଉପଭୋଗ ଦ୍ରବ୍ୟ ଯେଉଁ ଦ୍ରବ୍ୟ ପରୋକ୍ଷ ଭାବେ ମାନବୀୟ ଅଭାବ ପୂରଣ କରେ ତାହା ହେଉଛି ଆମ ଉତ୍ପାଦକ ଦ୍ରବ୍ୟ ଏହି ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ପ୍ରସ୍ତୁତିରେ ସହାୟକ ପ୍ରଦାନ କରେ ଏହି ଦ୍ରବ୍ୟ ଗୁଡ଼ିକ ଆମର ଉପଭୋଗ ଦ୍ରବ୍ୟ ତିଆରି ପାଇଁ

ତାପରେ ଦେଖିବା ଏଠାରେ ଚକୋଲେଟ୍ ମେସିନ୍ ଚକୋଲେଟ ଉତ୍ପାଦନ କରି ପରୋକ୍ଷ ଭାବରେ ମାନବୀୟ ଅଭାବକୁ ପୂରଣ କରେ ତାହା ହଉ ତେଣୁ ଚକୋଲେଟ୍ ନିର୍ମିତ ମେସିନ୍ ହେଉଛି ଆମର ଉତ୍ପାଦକ ଦ୍ରବ୍ୟ କାରଣ ସେ ଆମର ପରୋକ୍ଷ ଭାବେ ମାନବୀୟ ଅଭାବକୁ ପୂରଣ କଲା ଏବଂ କାରଖାନା ଯନ୍ତ୍ରପାତି ବିହନ ସାର ଲୁହାପତ୍ର କାରିଗର କାରିଗରୀ ଜ୍ଞାନକୌଶଳ ଇତ୍ୟାଦି ହେଉଛି କ'ଣ কারিগরি জ্ঞান ইত্যাদি হচ্ছে উৎপাদক দ্রব্যের উদাহরণ আমার সার পকাইলে গোটে জমি সার পকাইলে সার পকাইলে কোণ হল অধিক উৎপাদন হল তেম তে উৎপাদক তেমন কোণ সে উৎপাদক দ্রব্য এবং চকোলেট গোটোগ দ্রব্য এবং চকলেট নিমিত মেসিন হচ্ছে আমার উৎপাদক দ্রব্য বিভিন্ন মেসিন সার যন্ত্রপাতি ইত্যাদি কোণ আমার উৎপাদক দ্রব্য যা আমরা উৎপাদন করা সহায়ক হুয়ে যে দ্রব্য পরোক্ষভাবে মানবীয় ভাব পূরণ করে তা হোচা আমার কোণ উৎপাদক দ্রব্য হ্যাঁ সম্পূর্ণ ভিডিওটি দেখি হতু ধন্যবাদ জয় জগন্নাথ